31 ଅକ୍ଟୋବର 1999 ମସିହା ଓଡ଼ିଶା ଇତିହାସରେ ମହାବାତ୍ୟାର କରାଳ ତାରିଖ। ଓଡ଼ିଶା ଉପକଣ୍ଠରେ ସଂଗଠିତ ହେଲା ମହାବାତ୍ୟା। ରାଜ୍ୟରେ 14ଟି ଜିଲ୍ଲାରେ ଧ୍ୱଂସର ତାଣ୍ଡବ ଲୀଳା ରଟିଗଲା। କେତେ ଯେ ଜୀବନ ଗଲା, କେତେ ସମ୍ପତ୍ତି କ୍ଷୟକ୍ଷତି ହେଲା, ଲୋକେ କେତେ ଦୁର୍ଦ୍ଦଶା ଭୋଗିଲେ, ତାର ହିସାବ ଏ ପର୍ଯ୍ୟନ୍ତ ହୋଇନାହିଁ। ସେତେବେଳେ ବାତ୍ୟା ସମ୍ବନ୍ଧିତ ଚିତ୍ର କିମ୍ବା ଭିଡ଼ିଓ ଗଣମାଧ୍ୟମ ପାଖରେ ପହଞ୍ଚିବା ଥିଲା ସ୍ୱପ୍ନ ପ୍ରାୟ। ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଥିଲା। ସେହି ସମୟରେ କିଛି ଫଟୋଗ୍ରାଫର ନିଜ ଜୀବନକୁ ବିପଦରେ ପକାଇ ମହାବାତ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ଫଟୋ ଉତ୍ତୋଳନ କଲେ। ସେହି ଫଟୋ ସବୁ ଓଡ଼ିଶା ଇତିହାସର କରାଳ ଚିତ୍ରର ମୂକସାକ୍ଷୀ। ମହାବାତ୍ୟାର ଦୁର୍ଦ୍ଦଶାକୁ ସେହି ଫଟୋଚିତ୍ର ସବୁ ବ୍ୟାଖ୍ୟାନ କରେ।